ଆଜି ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଭଲରେ ଶୁଣ ନହେଲେ ଜାଣ। ଭଲରେ ଶୁଣ ନହେଲେ ଜାଣ। ଯଦି ଭଲରେ ଶୁଣିବେ ନାହିଁ, ଆପଣ ଜାଣି ରଖନ୍ତୁ କଣ ହେବା ପାଇଁ ଯାଉଛି। ବେଳେ ବେଳେ କଣ ହୁଏ ଯେ କେହି କହିଲେ ଆମେ ଭଲରେ ଶୁଣି ନଥାଉ, ଅଧା ଶୁଣି ପୁରା ବୁଝି ଯାଇଥାଉ। କେତେ ଜଣ ନ ଶୁଣୁନୁ ବୁଝି ଯାଆନ୍ତି। ହଁ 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 ଠିକ ଠିକ ଠିକ, ବୁଝିଗଲି ବୁଝିଗଲି। ଅନେକ ଲୋକ ଶୁଣନ୍ତି ନାହିଁ, ହଁ ସେ କଣ କହିବେ ସେ। କିନ୍ତୁ ଠିକରେ ନ ଶୁଣିଲେ କଣ ସମସ୍ୟା ଆମେ ସବୁ ଭଲରେ ଜାଣିଛୁ। ଅନେକ ଲୋକ ଡକ୍ଟର ପାଖକୁ ଯାଆନ୍ତି, ଭଲରେ ଶୁଣନ୍ତି ନାହିଁ, ଘରେ ଆସି ପଚାରୁଛନ୍ତି ଡକ୍ଟର କଣ କହିଲେ। ଡକ୍ଟର ମାନେ ଯାହା ଲେଖିଥାନ୍ତି ତା ତ ବୁଝିବାଟା କଷ୍ଟ, ତା ସେ ମେଡିକାଲ ବାଲା ହିଁ ବୁଝିପାରିବେ। କେତେବେଳେ ଔଷଧ ଖାଇବେ ସେଇଟା ମଧ୍ୟ ଡକ୍ଟର କହିଦେବେ, ଏଇଟା ଖାଇବ, ଏଇଟା ଖାଇବ, ଅମୁକ ଖାଇବ। ଆମେ ଶୁଣି ନଥାଉ, ହଁ ହଁ ଠିକ ଅଛି ବୁଝିଯିବି, ପରେ ଘରେ ଆସିକି ଘାଣ୍ଟି ହଉଥାଉ। ଆମେ ଶୁଣି ନଥାଉ। ଅନେକ ଥର ଆମର ସମସ୍ୟା କଣ ହୁଏ ଯେ ଆମେ ଚର୍ଚ୍ଚକୁ ଯାଉ ସତ କଥା, କିନ୍ତୁ ଶୁଣି ନଥାଉ। ମିଟିଂକୁ ଯାଉ, ଶୁଣି ନଥାଉ। ସଭା ସମିତିକୁ ଯାଉ, ଶୁଣି ନଥାଉ। ଭଲରେ ନ ଶୁଣିଲେ ବହୁତ ବଡ ସମସ୍ୟାରେ ପଡିବା ପାଇଁ ପଡେ। ଦେଖନ୍ତୁ ମୋ ସହିତ ଆଦି ପୁସ୍ତକ ତାର 2 ପର୍ବ 16-17। ଆଦି ପୁସ୍ତକ 2:16-17 ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯୋଉ ଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ଏଇଟା ପ୍ରଭୁ କହିଥିଲେ, ସ୍ପଷ୍ଟ କହିଥିଲେ, ତୁମେ କଣ କରିବ ନାହିଁ, ତୁମେ ଖାଇବ ନାହିଁ, ଭୋଜନ କଲେ ତୁମେ ମରିବ। ବା ସିଧାସଳଖ କଥା କହିଛନ୍ତି। ଦିନେ କଣ ହେଲା, ଆପଣ ଭାବନ୍ତୁ ନାହିଁ ପ୍ରଭୁ ଆଗେ କଥା କହିବେ ବୋଲି, କିନ୍ତୁ ପ୍ରଭୁ କହିଲା ପରେ ଶୈତାନ ଆସିବ। ପ୍ରଭୁ କଥା କହିଲା ଫାଇନାଲ ନାହିଁ, ସେଇଟା ଠିକରେ ଶୁଣିଛି କି ନାହିଁ ପରୀକ୍ଷା କରିବା ପାଇଁ ପରୀକ୍ଷକ ଆସିବ। ଯଦି ଠିକରେ ଶୁଣିଥିବେ ତ ପଳେଇବ ସେ, ଯଦି ଠିକରେ ଶୁଣି ନାହାନ୍ତି ଆପଣଙ୍କୁ ଫାନ୍ଦରେ ପକାଇବ ସେ। ଏଇଟା ହଉଛି, ଯଦି ଭଲରେ ଶୁଣିବେ ନାହିଁ ଜାଣିଥାନ୍ତୁ କଣ ହବ। କଣ ହେଲା ଦେଖନ୍ତୁ, 3 ପର୍ବ ତାର 1-3। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ଶରୀର ଅପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? କଣ ସବୁ ଖାଇବା ପାଇଁ ମନା କରିଦେଇଛନ୍ତି? ନାରୀ ସର୍ପଙ୍କୁ କହିଲା, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ। କଣ ଲେଖା? ଓ ଛୁଇଁବ ନାହିଁ। ସେ ଓ ଛୁଇଁବ ନାହିଁ ଏକ୍ସଟ୍ରା ଥିଲା। ସେ ଓ ଛୁଇଁବ ନାହିଁ କଣ ଦରକାର ଅଛି? ଖାଇବ ନାହିଁ ତ ଖାଇବ ନାହିଁ, ଓ ଛୁଇଁବ ନାହିଁ। ଦେଖିଲା ଇଏ ଆର ଗଡବଡ ଅଛି, ଆଉ ଶୁଣିବାର ପ୍ରୋବ୍ଲେମ ହେଇଛି, ଏ ଠିକରେ ଶୁଣି ନାହିଁ। ଶୈତାନ ଧରି ନେଲା, ଠିକ ଅଛି ଏବେ ମୁଁ ତାକୁ ଫାନ୍ଦରେ ପକାଇ ପାରିବି। ଯେ ଠିକରେ ଶୁଣି ନଥିବ ସେ ଅସୁବିଧାରେ ପଡିବ। ଆପଣ ଜାଣିଛନ୍ତି ବେଳେ ବେଳେ କେତେ ଜଣ ପର୍ଟିକୁଲାର ବିଷୟ କୁହନ୍ତି, ଅଟା ଆଣିବ ଅମୁକ କମ୍ପାନୀର ଅଟା ଆଣିବ, ତେଲ ଆଣିବ ଅମୁକ କମ୍ପାନୀର ତେଲ ଆଣିବ, ଦହି ଆଣିବ ଅମୁକ ବ୍ରାଣ୍ଡର ଦହି ଆଣିବ, ମସଲା ଅମୁକଟା ଆଣିବ। ଠିକରେ ଶୁଣନ୍ତୁ, ମସଲା ବୋଲି ଶୁଣନ୍ତୁ ନାହିଁ। ବେଳେବେଳେ ଆପଣ ଗାଳି ଶୁଣିଛନ୍ତି, ମସଲା ବୋଲି ନେଇ ଆସିଥିବେ ଘରକୁ ଚିକେନ ମସଲା, ସେ କହିବେ ଏଇଟା ନୁହଁ ଅମୁକ କମ୍ପାନୀର ମୁଁ କହିଥିଲି, ଏଇଟା କଣ ପାଇଁ ଆଣିଲ ତମେ? ଆରେ ମସଲା ମସଲା କହିନି, ମୁଁ ଅମୁକ ମସଲା ବ୍ୟବହାର କରେ, ତୁମେ କଣ ଜାଣିନ? ଇଭେନ୍ ଆମର ପିଲାମାନଙ୍କ ନୋଟବୁକ୍ କିଣିବା ସମୟରେ ମଧ୍ୟ କୋଉ କୋଉ ଇଏର ନୋଟବୁକ୍ କିଣିବା ଆମେ ଜାଣିଛୁ। ପେନ୍ ମଧ୍ୟ ସେମିତି, ସବୁ ପେନ୍ ଆମେ ବ୍ୟବହାର କରୁନାହୁଁ। ଯଦି ସବୁ ବିଷୟରେ ପର୍ଟିକୁଲାର ଅଟୁ, ସବୁ ବିଷୟକୁ ପ୍ରାୟୋରିଟି ଦଉଛୁ, ତେବେ ପ୍ରଭୁଙ୍କର କଥାକୁ କାହିଁକି ଗୁରୁତ୍ୱ ଦେବା ନାହିଁ? ଭଲରେ ନ ଶୁଣିଲେ ଜାଣିଥାନ୍ତୁ, ଭଲରେ ଶୁଣ ନହେଲେ ଜାଣ, ଜାଣିବେ ଆପଣ। ଏମାନଙ୍କର ସମସ୍ୟା ଭଲରେ ନ ଶୁଣିବା ଦ୍ୱାରା ଶୟତାନ ଏମିତି ଗୋଟେ ଫାନ୍ଦରେ ପକେଇଲା ଯେ ସେଠୁ ଆଉ ବାହାରି ପାରିଲେନି, ବାହାରି ପାରିଲେନି, ବାହାରି ପାରିବେନି। ମନେ ରଖିଥାନ୍ତୁ, ପ୍ରଭୁ କହିଲା ପରେ ଶୈତାନ ବି ଆସି କଥା ହୁଏ। ଅନେକ ଲୋକ ଚର୍ଚ୍ଚକୁ ଯାଆନ୍ତି, ପ୍ରଭୁ ଯାହା କୁହନ୍ତି ଶୁଣନ୍ତି, କିନ୍ତୁ ପରେ ଶୈତାନ ବି ଆସି କୁହେ। ଆଉ ଶୈତାନ କେମିତି କଥା ହୁଏ ଜାଣିଛନ୍ତି? ବହୁତ ଫ୍ରେଣ୍ଡଲି ହିଁ କଥା ହୁଏ, ବହୁତ ମଧୁର ସ୍ୱରରେ କଥା ହୁଏ, ଯେମିତି ଆପଣଙ୍କର ମନ ଭିତରେ ସେ ପଶି ପାରିବ। ପ୍ରଥମେ ସେ ଦେଖାଇବ ମୁଁ ତୁମକୁ ଭଲ ପାଏ, ତୁମର ଭଲ ପାଇଁ କହୁଛି, ତୁମର ହିତ ପାଇଁ କହୁଛି, ସେଇଟା ସେ କହିବ। ସେ ହବାଙ୍କୁ କହିଲା, ତୁମେ ଜାଣିନାହ ତୁମେ ଖାଇଲେ କଣ ହବ, ପ୍ରଭୁ ଜାଣିଛନ୍ତି, ସେଇଥିପାଇଁ ଗଛରେ ଚଢେଇ ଦେଲା ଆକୁ। ଏ ଭଲା, ଆରେ ଆରେ ଆରେ, ପ୍ରଭୁ ଏଡେ ବଡ କଥା ଲୁଚେଇଛନ୍ତି। ମାନେ ପ୍ରଭୁଙ୍କର କଥା ଶୁଣିବାକୁ ନାରାଜ, କିନ୍ତୁ ଆହୁରି କାହାର କଥା ଶୁଣିବା ପାଇଁ ଆଗ। କଣ କଲା ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ ତାର 3 ପଦ ଲେଖାଯାଏ, କିନ୍ତୁ ସର୍ପ ଆପଣା ଧୃତତାରେ ହବାକୁ ଯେପରି ଭୁଲେଇଲା। କେମିତି ସେ ଧୃତ? ସଦାପ୍ରଭୁ ଧୃତ ନୁହନ୍ତି, ଶୈତାନ ଧୃତ ଅଟେ। ଧୃତରେ ଭୁଲେଇଲା, ସେହିପରି କାଳେ ତୁମମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଅଛି। କଣ ହୁଏ ଯେତେବେଳେ ଆପଣ ପ୍ରଭୁଙ୍କର କଥା ଠିକରେ ଶୁଣିବେ ନାହିଁ, ଶୈତାନ ଆପଣଙ୍କୁ ଆସି ଭୁଲେଇବ। ଭୁଲେଇଲା ପରେ କଣ ହବ? ଖ୍ରୀଷ୍ଟଙ୍କ ପ୍ରତି ଆପଣଙ୍କ ଯୋଉ ସରଳତା ଅଛି ଆଉ ପବିତ୍ରତା ଅଛି, ସେ ଦିଟା ଯାକ ନଷ୍ଟ ହେଇଯିବ। ସରଳତା ଆଉ ରହିବ ନାହିଁ, ପବିତ୍ରତା ବି ରହିବ ନାହିଁ। ତେଣୁ ଭଲରେ ଶୁଣିବେ, ଚର୍ଚ୍ଚରେ ଯାଇ ଢୁଙ୍କରେଇବେ ନାହିଁ, ସଭା ସମିତିରେ ଗଲେ ଇଆଡୁ ସିଆଡୁ ବସିବେ, ସ୍ଥିର ହୋଇ ବସିବେ ନାହିଁ, ବାରମ୍ବାର ଫୋନ ଆସୁଥିବ ଉଠିକି ଧାଉଁଥିବେ। ଏତେ ଇମ୍ପୋର୍ଟାଣ୍ଟ ପ୍ରଭୁଙ୍କ ବାକ୍ୟ ଠାରୁ ଇମ୍ପୋର୍ଟାଣ୍ଟ। ମୁଁ ବେଳେବେଳେ ଦେଖେ ଚର୍ଚ୍ଚରେ ଅନେକଙ୍କର ଉଠିକି ଯାଉଥାନ୍ତି, ଯାଉଥାନ୍ତି, ଆସୁଥାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା ତ, ଇମ୍ପୋର୍ଟାଣ୍ଟ କଣ? ଇମ୍ପୋର୍ଟାଣ୍ଟ ପ୍ରଭୁଙ୍କ ଠାରୁ ଇମ୍ପୋର୍ଟାଣ୍ଟ, ପ୍ରଭୁଙ୍କ ବାକ୍ୟ ଠାରୁ ଇମ୍ପୋର୍ଟାଣ୍ଟ। ବେଳେ ବେଳେ ବିଶ୍ୱାସୀ ମାନେ ସୁଇଚ୍ ଅଫ୍ କରୁଥିବେ, ପ୍ରଭୁଙ୍କ ଦାସ ମାନେ ସୁଇଚ୍ ଅଫ୍ କରୁନଥିବେ। ବେଳେ ବେଳେ କେତେ ଜଣଙ୍କର ପୁରା ରିଙ୍ଗଟୋନ୍ ବାଜୁଥିବ ଯେ ବାଜୁଥିବ, ବାଜୁଥିବ। ସେ କଣ କହିବା ପାଇଁ ଚାହାନ୍ତି? ମୋର କେତେ ବ୍ୟସ୍ତତା, ସେ ବ୍ୟସ୍ତତା ଭିତରେ ମୁଁ ଆସିଛି ନା, ଏତେ ବ୍ୟସ୍ତ। ପ୍ରଭୁ କହିଲା ବେଳେ ଶୁଣିଥାନ୍ତୁ, ଭଲରେ ଶୁଣନ୍ତୁ, ନହେଲେ ପରେ ତାର ପରିଣାମ ଭୋଗିବା ପାଇଁ ପଡିବ। ବିତାଡ଼ିତ ହେଲେ, ପ୍ରଭୁଙ୍କର ଶ୍ରୀମୁଖରୁ ବିତାଡ଼ିତ ହେଲେ, ଘଉଡ଼ାଇ ଦେଲେ ପ୍ରଭୁ, ଗେଟ୍ ଆଉଟ୍। ମୋର କଥା ଶୁଣିବ ନା, ମୋ ପାଖରେ କାହିଁକି ରହିବ? ମୋର କଥା ଭଲରେ ଶୁଣିବ ନାହିଁ, ଶୈତାନ କଥା ଭଲରେ ଶୁଣିବ। ଏବେ ଦେଖନ୍ତୁ, ଆମେ ଯେତେ ମନ ଧ୍ୟାନ ଦେଇ ସିରିଏଲ ଦେଖୁ, ଯେତେ ମନ ଧ୍ୟାନ ଦେଇ ନ୍ୟୁଜ ଚ୍ୟାନେଲର ନ୍ୟୁଜକୁ ଦେଖୁଛୁ, ୟୁଟ୍ୟୁବରେ ମନ ଲଗାଇ ଦଉଛୁ, ଫେସବୁକରେ ଭଲ କରି ଦେଖି ଦଉଛୁ, ବାଇବଲ ସେମିତି ପଢୁଛୁ କି ନାଇଁ? ପଢୁନା। ଆମର ସେ ସ୍ପିରିଟ ଗଲାଣି, ଆମର ସ୍ପିରିଟ। ଲୋକମାନେ ପେଟେ ଖାଇବେ, ଚର୍ଚ୍ଚରେ ଶୋଇଥାଉଛନ୍ତି। ତାଙ୍କୁ ଉଚ୍ଚ ସ୍ୱର ପ୍ରଚାର ବି ପସନ୍ଦ ନାହିଁ, ହାଲକା ଫୁଲକା ପ୍ରଚାର ପ୍ରଚାର ଦରକାର। 15-20 ମିନିଟ୍ କିଛି ଗୋଟେ କହିଦିଅନ୍ତୁ, ବାସ୍, ଆଜିର କୋଟା କମ୍ପ୍ଲିଟ୍। ଗୋଟେ ସଲିଡ୍ ମେସେଜ ଶୁଣିବା ମୁଡରେ ବି ନାହାନ୍ତି, ବାଧିଲା ଭଳିଆ କହିବାର ନାହିଁ। ଅନେକ ବୁଝାସୁଝା, ଆମକୁ ଯେତେବେଳେ ଡାକନ୍ତି ଲୋକ ଅନେକ ବୁଝାସୁଝା କରି ନିଅନ୍ତି, ଏଇଟା ଏଇଟା କହିବେନି, ସେଇଟା କହିବେନି, ସେଇଟା କହିବେନି। ହେଲେ କଣ କହିବାର ଅଛି? ଲେଖିକି ଦିଅନ୍ତୁ, ଯାଇ ପଢିବୁ। ନାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯଦି ଭଲରେ କାନ ଲଗାଇବେ ନାହିଁ, ଶୈତାନ କଥା ହବ। ଆଉ ଶୈତାନ କଥା ଶୁଣିଲା ପରେ ଯାହା ଭୋଗିବେ ଆପଣ ଜାଣିବେ। ଧୃତତା, ବହୁତ ଧୃତ ସେ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଭଲରେ ଶୁଣ, ନହେଲେ ଜାଣ।